ପଡ଼ରେ ମାଂସ ଗଣି ବଢ଼ିଲେ ଦେହର କି ଶୁଭ ଗଣା। ଯଦି କୋଦର ପଟରେ ମାଂସ ବଢିବ ଆମେ ଭାବିବା ଦେହର ଓଜନ ବଢୁଛି, ଭିଟାମିନ ପ୍ରୋଟିନ ବଢୁଛି। ଇ ସେଇଭଳିଆ ଏମାନେ ଭାବୁଛନ୍ତି, ଅଧିକ ଅଫିସରଙ୍କୁ ଆମେ ଧରୁଛୁ ମାନେ ଆମେ ଟ୍ରାନ୍ସପରେନ୍ସିରେ କାମ କରୁଛୁ। ବନ୍ଧୁଗଣ, ଓଡ଼ିଶାରେ ଦୁର୍ନୀତି ବଢ଼ିଛି। ଏ 50% PC ଓଡ଼ିଶାର ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଚାଲୁଛି। ଯଦି ଗୋଟେ ଆକ୍ଟ ଅଛି, ହ୍ୱିସିଲ୍ ବ୍ଲୋୟର୍ ପ୍ରୋଟେକ୍ସନ୍ ଆକ୍ଟ 2014, ସେଇଟା ଓଡ଼ିଶାରେ ଲାଗୁ ହେଉନାହିଁ। ଯାହାର କାରଣରେ ଯିଏ ଦୁର୍ନୀତି ବିରୁଦ୍ଧରେ ଖବର ପ୍ରସାରଣ କରୁଛି, ଯିଏ ସୂଚନା ଅଧିକାର ଆଇନ ଆଧାରରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି, ଯଦି କୌଣସି ରାଜନୈତିକ ସାମାଜିକ ସଂଗଠନ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲୁଛି, ତାଙ୍କୁ ଜେଲ୍ ପୁରା ହେଉଛି। ଆମରି ଆଖରେ ଉଦାହରଣ ଅଛି, ଅନେକ ଆକ୍ଟିଭିଷ୍ଟ ମାନେ କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଏ ସବୁ ଆକ୍ଟିଭିଷ୍ଟ ମାନଙ୍କୁ ଜେଲ୍ରେ ପୁରେଇଲେ। ଯାଜପୁରରେ ମଧ୍ୟ ସର୍ବେଶ୍ୱର ବେହେରାଙ୍କୁ 2-2 ଥର ଜେଲ୍ରେ ପୁରେଇଲେ। ରାଜ୍ୟ ସରକାର ହ୍ୱିସିଲ୍ ବ୍ଲୋୟର୍ ପ୍ରୋଟେକ୍ସନ୍ ଆକ୍ଟକୁ କେବେ ଲାଗୁ କରିବେ ଓଡ଼ିଶାରେ, ଏଇଟା ଆମର ପ୍ରଶ୍ନ। କାହିଁକି ଲାଗୁ କରୁନି? କୋଉ ପ୍ରଶାସନିକ ଅଧିକାରୀ ମାନେ ହ୍ୱିସିଲ୍ ବ୍ଲୋୟର୍ ପ୍ରୋଟେକ୍ସନ୍ ଆକ୍ଟକୁ ଲାଗୁ କରିଦେଉନାହାନ୍ତି ଓଡ଼ିଶାରେ? ବନ୍ଧୁଗଣ, ଯେବେଠାରୁ ଓଡ଼ିଶାରେ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ବ୍ୟୁରୋକ୍ରାଟ, ଅଣ ଓଡ଼ିଆ ବିଜନେସ୍ ମାନଙ୍କର ପ୍ରାଦୁର୍ଭାବ ବଢ଼ିଛି, ଓଡ଼ିଶାରେ ଦୁର୍ନୀତି ବ୍ୟାପକ ମାତ୍ରାରେ ହେଉଛି। ଆର କ୍ଷତି ସହୁଛନ୍ତି ଓଡ଼ିଶାର ଲୋକ। କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନାରେ ଓଡ଼ିଶାକୁ ପଇସା ଦେଉଛନ୍ତି, ଏ ପଇସାର ବ୍ୟାପକ ହରିଲୁଟ ହେଉଛି। ଯେଉଁ ପଇସା ଗରିବ ଲୋକ ପାଇଁ ଉଦ୍ଦିଷ୍ଟ, ସେ ଟଙ୍କା ଜବତ ହେଉଛି କୋଉ ସବ୍ କଲେକ୍ଟର ଘରୁ, କୋଉ ବିଜନେସ୍ ମ୍ୟାନ୍ର କର୍ମଚାରୀ ଘରୁ। 30 କୋଟି, 3 କୋଟି, 10 କୋଟି, 15 କୋଟି, ଗୋଟେ କନେଷ୍ଟବଳ ରେଜିଷ୍ଟ୍ରି ଅଫିସରେ 2 କୋଟି ଟଙ୍କାର ବେନାମୀ ପ୍ରପର୍ଟି କିଣୁଛି, ରାଜ୍ୟ ସରକାର ଜାଣିପାରୁନାହାନ୍ତି। RWSS ର ଇଞ୍ଜିନିୟର ହୀରା ରଖୁଛି ଘରେ, ଏଇ ହେଉଛି ଓଡ଼ିଶାର ସୁଶାସନ।